ପନିର, କୋବି, ଆଳୁ ପରଟା ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ଆଜି ସେସବୁକୁ ଛାଡ଼ିକି ମୁଁ ଗୋଟେ ଅଲଗା ଷ୍ଟାଇଲରେ ପରଟା ବନାଉଛି। ଆଉ ତା ପାଇଁ ବେଶୀ କିଛି ଜିନିଷ ବି ଲାଗିବନି ଆଉ ଟେଷ୍ଟଟା ବି ବହୁତ ଜବରଦସ୍ତ ରହିବ। ତାହେଲେ ରେସିପିଟା ଆରମ୍ଭ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟା ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରନ୍ତୁ। କଥା ହେଲା, ମୁଁ ମହାରାଷ୍ଟ୍ରରେ ପ୍ରାୟ 6 ବର୍ଷ ହେଲା ରହିଲିଣି। ଏଠିକାର ଖାଇବା ପିଇବା, ଚାଲିଚଳଣି କିଛି ମୋ ପାଖକୁ ବି ଆସିଗଲାଣି। ମହାରାଷ୍ଟ୍ରରେ ତ ଖାଇବା ବହୁତ ଭେରାଇଟି ଅଛି, କିନ୍ତୁ ତା ଭିତରୁ ଗୋଟେ ହେଉଛି ଠେଚା। ପ୍ରାୟତଃ ମହାରାଷ୍ଟ୍ରିଆନ୍ ଖାଇବା ଏତେ ଆମକୁ ଓଡ଼ିଆ ଲୋକଙ୍କୁ ଏତେ ପସନ୍ଦ ଆସିବନି, କିନ୍ତୁ ଗୋଟେ ଦୁଇଟା ଆଇଟମ୍ ଏମିତି ଅଛି ଯେଉଁଟାକି ଆମକୁ ପସନ୍ଦ ଆସିଯିବ। ମହାରାଷ୍ଟ୍ରିଆନ୍ ଲୋକ ତ ଠେଚା ବିନା ଖାଇବା ଖାଇବାଟା ପୁରା ଇମ୍ପସିବଲ୍। ଆଉ ଘରେ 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 ଏଇ ଠେଚାଟା ସାଇଡ୍ ଆଇଟମ୍ ଭାବେ ନିଶ୍ଚିନ୍ତ ଥାଏ। ଠେଚା ନୁଡଲ୍ସ ମୁଁ ତ ପୂର୍ବରୁ ବନେଇ ସାରିଛି, ଆଜି ବନେଇବା ଠେଚା ପରଟା। ଠେଚା ନୁଡଲ୍ସର ଟେଷ୍ଟଟାକୁ ଆଖି ଆଗରେ ରଖି ମୁଁ ଠେଚା ପରଟା ବନେଇବାର ନିଷ୍ପତ୍ତିଟା ନେଇଛି। ଠେଚାଟା ସାଧାରଣତଃ ବହୁତ ରାଗ ଥାଏ, ତେଣୁ ଲଙ୍କାଟା ନିଜ ହିସାବରେ ପକାନ୍ତୁ। ବାକି ସବୁ ଯାହା ଷ୍ଟେପ୍ ଭିଡ଼ିଓରେ ଦେଖିଛି, ସେମିତି ସେମିତି କରନ୍ତୁ। ଅଥେଣ୍ଟିକ୍ ଟେଷ୍ଟ ପାଇଁ ଠେଚାଟାକୁ ହେମଦସ୍ତାରେ କୁଟିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ। ପନିର ଟିକେ ପକାଇଲେ ବାଇଣ୍ଡିଂଟା ବହୁତ ଭଲ ହେବ। ଏବେ ଦୁଇଟା ରୁଟିକୁ ମୁଁ ସମାନ ଆକାରରେ ବେଲି ଦେଇଛି। ତା ଭିତରେ ମସଲା ଭରି ଏମିତି ଲମ୍ବା ଲମ୍ବା କଟ୍ କରି ରୋଲ୍ କରିଦିଅନ୍ତୁ ଆଉ ଉପରୁ ଟିକେ ଧଳା ରାଶି ଦେଇ ହାଲକା ହାତରେ ବେଲି ଦିଅନ୍ତୁ। ଏବେ ଗ୍ୟାସରେ ତାୱା ଗରମ କରି ପରଟାକୁ ପକେଇ ଏପଟ ସେପଟ ତେଲ ଲଗେଇ ଭଲସେ ସେକି ଦିଅନ୍ତୁ। ରେଡ଼ି ହେଇଗଲା ଏବେ କ୍ରିସ୍ପି ଆଉ ସୁପର ଟେଷ୍ଟି ଠେଚା ପରଟା। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା। ମୁଁ ଏତେ କହୁଛି ଆପଣମାନଙ୍କୁ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ ଆପଣମାନେ କିଏ ବି ମୋତେ ରେସ୍ପନ୍ସ ଦେଉନାହାନ୍ତି। କମେଣ୍ଟ କଲେ ମୋତେ ଟିକେ ଅଲଗା ମୋଟିଭେସନ୍ ମିଳେ, ମୋତେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଆସେ।